ଦେଖନ୍ତୁ କାଲି ଯେଉଁ ଜବତ ହେଲା ଏବଂ ଗୋଟେ ଲୋକ ମଧ୍ୟ ଅଟକ ଅଛି ଏବଂ ହାରାହାରି କ୍ୱିଣ୍ଟାଲ ଆମେ ସେ ସିଏମ୍ କମିଶନରେଟ୍ ପୋଲିସ ଆଉ ଆମ ସିଏମ୍ସି ହେଲ୍ଥ ସେକ୍ସନ୍ ତରଫରୁ ଏଟାକୁ ଜବତ କରାହେଇଛି ଏବଂ କାଲି ଆମ ଟେଷ୍ଟିଂ ଫୁଡ଼୍ ଲାବୋରେଟୋରୀ ଯେଉଁଟା ଆସିଥିଲା ମୋବାଇଲ ୟୁନିଟ୍ ଭୁବନେଶ୍ୱରରୁ ସେଠି ଆମେ ଇମିଡ଼ିଏଟ୍ ଟେଷ୍ଟ କଲୁ ଯେଉଁଟାକି ଖାଦ୍ୟ ଉପଯୁକ୍ତ ନୁହଁ ମିଳିଲା ତେଣୁ ଆମେ ପୁରା ଆନାଲିସିସ୍ ପାଇଁ ଆମେ ଭୁବନେଶ୍ୱର ଲାବୋରେଟୋରୀକି ଆମେ ପଠାଇଛୁ। ତା ରିପୋର୍ଟ ଆସିଗଲା ପରେ ଆରାଉଣ୍ଡ 15 ଦିନ ଲାଗିଯିବ। ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତା ଉପରେ ଆମେ ଗ୍ରହଣ କରାଯିବ। ସେ ଯେଉଁ ଲିଷ୍ଟ ହସ୍ତଗତ ହେଇଛି ଯେ କେଉଁ କେଉଁ କେଉଁମାନେ ଆର ଆକ୍ଚୁଆଲି କିଣୁଛନ୍ତି କେଉଁ ଦୋକାନୀ ହେଉ କି ଯାହା ହେଉ ମିଠା ଦୋକାନୀ ହେଉ ତେଣୁ ସେଇଟା ଆମେ ଲିଷ୍ଟ ରଖିକିରି ସିକ୍ରେଟଲି ରଖିଛୁ ଏବଂ ତାପରେ ଚଢ଼ଉ ଆଗାମୀ ଦିନରେ ଏଇଟା ପ୍ରବଳ ମାତ୍ରାରେ ଜାରି ରହିବ। ନିଶ୍ଚିନ୍ତ ଆମର ସିଏମ୍ସି ପାଇଁ 3ଟା ଟିମ୍ ଅଲରେଡ଼ି କଲେକ୍ଟର ଆଉ ସିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅଲରେଡ଼ି 3ଟା ଟିମ୍ ସିଏମ୍ସି ପାଇଁ ଆଉ 6ଟା ଟିମ୍ ଡିଷ୍ଟ୍ରିକ୍ଟ ପାଇଁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି ସେଥିରେ ଏସିବି ଜଣ ଅଛନ୍ତି ତେଣୁ ସପ୍ଲାଇ ଡିପାର୍ଟମେଣ୍ଟ ୱେଷ୍ଟ ଆଣ୍ଡ ମେଜର ସବୁ ଡିପାର୍ଟମେଣ୍ଟ ଅଛନ୍ତି ତେଣୁ ଆମେ ଆଗାମୀ ଦିନରେ ଚଢ଼ଉ ଆହୁରି ଜୋରଦାର କରାହେବ।